ଯାହା 1971 71 ଲଢେଇ ପରେ ଏଟା ଗୋଟେ ଇଣ୍ଟରିମ୍ ଟାଇପ୍ କରାହେଇଥିଲା କାରଣ ଆମର ଯୋଉ ଇଣ୍ଡିଆ ଗେଟ୍ରେ ଯୋଉଟା ଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ର ସେଟା ତାପରେ ଡ୍ୟୁ ବି ଥିଲା ସେକେଣ୍ଡ ୱାର୍ଲଡ ୱାର୍ ଡ୍ୟୁ ଥିଲା 47 ଡ୍ୟୁ ଥିଲା 62 65 ସେ ସବୁ କିଛି ହେଇପାରିନଥିଲା କିନ୍ତୁ 71ରେ ଗୋଟେ ଇଣ୍ଟରିମ୍ କରାହେଇଥିଲା କିନ୍ତୁ 25 ଫେବୃଆରୀ 2019ରେ ଗୋଟେ ପ୍ରପର ଇଣ୍ଡିଆନ ନ୍ୟାସନାଲ ୱାର୍ ମେମୋରିଆଲ ଗୋଟେ ହେଲା ହେଲା ପରେ ଏଇ ଜ୍ୟୋତିଟା ସେଠିକୁ ଯାଇଛି ଦେଟ୍ ଇଜ୍ ନମ୍ବର ୱାନ୍ ଭେରି ଗୁଡ୍ ଜବ୍ ଆଉ ସେଇ ଜାଗାରେ ନେତାଜୀ ସୁଭାଷ ବୋଷଟା ଏକଦମ ସଠିକ ଭାବରେ ବହୁତ ବଢିଆ କରାହେଇଛି ଆଣ୍ଡ ଇଟ୍ସ ବିଗ୍ ପ୍ରାଇଡ୍ ଫର ଯୋଉଟା ଲଙ୍ଗ ଡ୍ୟୁ ଥିଲା ନେତାଜୀ ସୁଭାଷ ବୋଷକୁ ଆମେ ଯୋଉ ଜାଗାରୁ ରଖିବାର କଥା ରଖାଯାଇଛି ସେଟା ଆମ ସମସ୍ତଙ୍କର ପାଇଁ ଗୋଟେ ଗର୍ବର କଥା ଆଣ୍ଡ ସ୍ପେଶାଲି ଓଡ଼ିଶା ମାଟିରେ ଯଦି ଜନ୍ମ ହେଇଥିଲେ ନେତାଜୀ ସୁଭାଷ ବୋଷ ପ୍ରତ୍ୟେକ ଓଡ଼ିଶାର ଇଣ୍ଡିଆନ ମାନଙ୍କର ସେଟା ଗୋଟେ ବହୁତ ବଡ଼ ଗୋଟେ ସମ୍ମାନ ନିଶ୍ଚିତ ଭାବରେ ନେତାଜୀଙ୍କର 125ତମ ଜୟନ୍ତୀ ଯେତେବେଳେ ଦେଶ ପାଳନ କରିବାକୁ ଯାଉଛି ଏବଂ ତାଙ୍କ ପ୍ରତି ସମ୍ମାନ ଏବଂ ଏଥିସହିତ ଆମର ଯେଉଁ କଥା ଆପଣ କହିଲେ ଯେ ଡ୍ୟୁ ରହିଥିଲା ଯେତେ ଗୁଡ଼ିଏ ଯୁଦ୍ଧ ହୋଇଛି ଏବଂ ତା'ର ଯେଉଁମାନେ ସେଠି ଶହୀଦ ହୋଇଥିଲେ ସେ ଯବାନମାନଙ୍କୁ ତାଙ୍କ ପାଇଁ ସ୍ମାରକୀ ନିର୍ମାଣ କରିବା ଅନ୍ୟ ଦେଶଗୁଡ଼ିକରେ ଅଛି ଭାରତରେ ହେଇପାରିନଥିଲା କିନ୍ତୁ 2019ରେ ଯେଉଁଟା ସ୍ଥାପନ ହେଲା ଏବଂ ସେଇଠି ସବୁ ଯବାନମାନଙ୍କର ସେ ଯେଉଁ ଅମର ଯବାନ ଜ୍ୟୋତିର ଜ୍ୟୋତିକୁ ଏଠି ଆଣି ବିଲୟ କରାଯିବା ଏଟା କେତେ ଜରୁରୀ ଥିଲା ଏଟା ଲଙ୍ଗ ପେଣ୍ଡିଂ ଥିଲା କାରଣ ଭାରତର ସ୍ୱାଧୀନତା ପରେ ଫର୍ଷ୍ଟ ଟାଇମ୍ ନ୍ୟାସନାଲ ୱାର୍ ମେମୋରିଆଲ ଫର୍ଷ୍ଟ ଟାଇମ୍ 25 ଫେବୃଆରୀ 2019ରେ ଯାଇକିରି ହେଲା ଆଉ ଏତେ 70 ବର୍ଷ ପରେ ଯୋଉ ଏଇ ଗଭର୍ଣ୍ଣମେଣ୍ଟ ଡିସିସନ ନେଇକିରି କଲେ ବୋଧେ ସେ ଜାଗାରେ ସୋନା ହେଇଗଲା ଆଉ ସୋନା ପରେ ସୁହାଗା ଯୋଉଟା ଲାଗିଲା ସେଟା ହେଲା ଏବେ ଯୋଉ ନେତାଜୀ ସୁଭାଷ ବୋଷଙ୍କର ସ୍ଟାଚ୍ୟୁ ସେ ଜାଗାରେ ରଖାଗଲା 1971ର ଯୋଉ ଜ୍ୟୋତିରେ ଆଉ ଅମର ଶହୀଦ ଯବାନଟାକୁ ଫିକ୍ସ କରିକିରି ପ୍ରତ୍ୟେକ ଯୋଉ ଶହୀଦର ତାଙ୍କର ବଳିଦାନ ଯୋଉ ଜାଗା ନ୍ୟାସନାଲ ୱାର୍ ମେମୋରିଆଲ ଆମର ନଥିଲା 1947ରୁ ସେଇ ଜାଗାରେ ସେଟା ରଖାଗଲା ଏଟା ବହୁତ ବଢିଆ ହେଇଛି ଆଉ ସୋନେ ତ ସୁହାଗା ହେଇଛି ଆଉ ଆମର ସମସ୍ତଙ୍କର ପାଇଁ ଗୋଟେ ଅନରେବଲ ଡେ ଏଟା କିନ୍ତୁ କିଛି ବିରୋଧୀ ଅଛନ୍ତି ଯେଉଁମାନେ କି ଏ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ କହୁଛନ୍ତି ଯେ ଏଇଟା ଜ୍ୟୋତିକୁ ଅସମ୍ମାନ ଅମର ଯବାନ ଜ୍ୟୋତିକୁ ବା ତାକୁ ଇଏ କରିଦିଆଯାଉଛି ତାକୁ ଗୋଟେ ପ୍ରକାର ମାନେ ବୁଝେଇ ଦିଆଯାଉଛି ଏଭଳି ଭାବରେ ଅଭିଯୋଗ ଆଣୁଛନ୍ତି କିନ୍ତୁ ବାସ୍ତବରେ ସେଇଆ କି ନାଇଁ ନାଇଁ ଜ୍ୟୋତିକୁ ରଖା ହେଇଥିଲା ୱିଥଆଉଟ୍ ଶହୀଦ ମାନଙ୍କର ସ୍ମାରକ ଥାଇକିରି ଗୋଟେ ନେସନରେ ଗୋଟେ ଦେଶରେ ଗୋଟେ ଜାଗାରେ ସବୁବେଳେ ନ୍ୟାସନାଲ ଯୋଉ ୱାର୍ ମେମୋରିଆଲ ଥାଏ ନ୍ୟାସନାଲ ୱାର୍ ମେମୋରିଆଲ 1947 ପରେ 2019 25 ଫେବୃଆରୀ ହେଲା ତ ହେଲା ପରେ ସେ ଜ୍ୟୋତିଟା ସେଇ ଜାଗାରେ ରହିବାର କଥା ଗୋଟେ ଜ୍ୟୋତିଟେ ଯୋଉ ଥିଲା 1971 ୱାର୍ର ସେଟା ଆଣିକିରି ଆମର ନ୍ୟାସନାଲ ୱାର୍ ମେମୋରିଆଲ ରଖାଗଲା ଏଇ ବିରୋଧୀ ମାନଙ୍କର କିଛି କାମ ନାହିଁ ଦେ ଆର୍ ୱର୍ଷ୍ଟ ଦେନ୍ ପାକିସ୍ତାନୀ ରାଷ୍ଟ୍ର ଭାବ ତାଙ୍କର ନାହିଁ ତାଙ୍କର ବୁଦ୍ଧି ବି ନାହିଁ ଯଦି ବୁଦ୍ଧି ଟିକେ ଥାନ୍ତା ସେମାନେ ଜାଣିଥାନ୍ତେ କି 1971ରେ ଗୋଟେ ଇଣ୍ଟରିମ୍ କରାହେଇଥିଲା ଗୋଟେ ଉଲ୍ଟା ରାଇଫଲ କୁ ଗୋଟେ ହେଲମେଟ ସାଙ୍ଗରେ ରଖିକିରି କୁହାହେଇଥିଲା କି ଇଏ ଆମର 1971 କେ ସହି ସେ ସମୟରେ ଯିଏ ପ୍ରାଇମ ମିନିଷ୍ଟର ଥିଲେ ସେ କହିଥିଲେ କାହିଁ ଆମର 62ର 65ର ଗୋଆ ଅପରେସନ୍ର 47 ଏଗ୍ରେସନ୍ର ଇଣ୍ଡିଆ ପାକ୍ ଇଣ୍ଡୋ ଚାଇନା 62 କିଛି ନଥିଲା ଆଉ ସେଟାକୁ 25 ଫେବୃଆରୀ 2019ରେ କରାଗଲା ତ ସେଇ ଜାଗାରେ ଜ୍ୟୋତି ଆସିକିରି ରଖାଗଲା ଇଣ୍ଟେରିୟମ୍ ଜାଗାରେ ଟେମ୍ପରେରୀ ଜାଗାରୁ ପରମାନେଣ୍ଟ ଜାଗାକୁ ଅଣାଗଲା ବହୁତ ବଢିଆ ଏଇଟା କାମ ହେଇଛି ଆଉ ଏହାକୁ ଆମେ ସମସ୍ତେ ଆପ୍ରିସିଏଟ କରୁଛୁ କରିବୁ ଆଉ କରୁଥିବୁ ବି ସେଟା ତା ନିଜ ଜାଗାକୁ ସେ ଗଲା ଆଉ ବିରୋଧୀ ମାନଙ୍କର କିଛି ଯୋଉ ବି ବିରୋଧ କରୁଛନ୍ତି ତାଙ୍କୁ ଫାର୍ଷ୍ଟ କଥା ତ ତାଙ୍କର ଆଇକ୍ୟୁ ନାହିଁ ଆଉ ଆଇକ୍ୟୁ ଯଦି ବି ଅଛି ତାଙ୍କର ମେଣ୍ଟାଲ ଜଷ୍ଟ ଅପୋଜିଟ୍ ହେଇଯାଇଛି